ପାଗଟା ଉଠିଗଲା ଉଠିଗଲା ଉଠିଗଲା। ନିଦ ମାଡୁଛି ଆଉ ନିଦ ମାଡୁଛି। ଶୋଇବ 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 ଶୋଇଯିବ ଆଉ। ଉଠି ଯା ବାବୁଲୁ ବାବା ଉଠି ଯା ରେ ଉଠି ଯା। ଜାଗୁଲୁ ଗାଗୁଲୁ ଉଠି ଯା ଜାଗୁଲୁ ଜାଗୁଲୁ ଉଠି ଯା ରେ ବାବା ଆମର ଉଠିଗଲେ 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 ପୁଅଟାକୁ ଝିଅଟା କରିକି ପୁଅଟାକୁ ଝିଅଟା କରିକି ଉଠଉଛନ୍ତି। ଝିଅଟା କରିକି ଉଠଉଛନ୍ତି ପୁଅଟାକୁ ଝିଅଟା କରିଦଉଛନ୍ତି ପୁରା। ଆରେ ଆରେ ଏଇଟା ପୁଅଟା ନା ଝିଅଟା? ସମସ୍ତେ କହୁଛନ୍ତି ସମସ୍ତେ ପୁଅଟା ନା ଝିଅଟା ସମସ୍ତେ ବାବା ବାବା ଉଠିଯାଅ ସକାଳ ହେଲାଣି। ଉଠିଯାଅ ଆମ ବାବା ସକାଳ ହେଲାଣି। ଉଠିଯାଅ ବୁଲିବାକୁ ଯିବା। ବାବା ଏଠି ବାବା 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 ଶୋଇଛି ଆମ ବାବା ଜମା ଉଠୁନି। ନିଦ ଲାଗିଯାଇଛି ନିଦ ଲାଗିଯାଇଛି ନିଦ ଲାଗିଯାଇଛି।